ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝୁମୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଝୁମୁକୁ। ଫ୍ରେଣ୍ଡସ୍, ପିକ୍ଟା ଦେଖି ଜାଣିପାରୁଥିବେ ମୁଁ ଆଜି କ'ଣ ରେସିପି ବନେଇବାକୁ ଯାଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 8-10ଟା ଫ୍ରେଶ୍ ଛୁଇଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଛୁଇଁ ନେବେ। ଏ ଦେଖନ୍ତୁ, ମୁଁ 3 ଚାମଚ ଧଳା ସୋରିଷ, ଛୋଟ ଚାମଚ ଧଳା ସୋରିଷ ନେଇଛି। ସବୁବେଳେ ଆପଣ କଳା ସୋରିଷକୁ ସ୍କିପ୍ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା କଳା ସୋରିଷଟା ଆମର କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କ ପାଇଁ ଜମା ଭଲ ନୁହଁ, ଗ୍ୟାସ୍ ବି କରାଇଥାଏ। ସେଥିପାଇଁ ମୁଁ ସବୁବେଳେ ମୋ ରେସିପିରେ ଆପଣଙ୍କୁ ହେଲ୍ଦି କେମିତି ବନା ହେବ, କେମିତି ସମସ୍ତେ ଖାଇପାରିବେ, ସେଇଭଳିଆ ମୁଁ ଚେଷ୍ଟା କରିଥାଏ ଟ୍ରାଏ କରିବି। ଏଇ ଦେଖନ୍ତୁ, ଆଉ 1 ଚାମଚ ମୁଁ ଜିରା ନେଇଛି, ଗୋଟା ଜିରା ଗୋଟେ ଛୋଟ ଚାମଚ, ଆଉ ଗୋଟେ ଛୋଟ ଚାମଚ ମୁଁ କାଶ୍ମୀରୀ ଲାଲ ମିର୍ଚି ନେଇଛି। ଏବଂ ଏଇଟାକୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛେଚି ନେଇଛି। ଆପଣ ଗ୍ରାଇଣ୍ଡିଙ୍ଗ କରିବେନି ଜମା, ଜଷ୍ଟ ଛେଚି ନେବେ ଏଇଭଳିଆ ଟାଇପ୍ର ହେଲେ ବହୁତ ଭଲ ଲାଗିବ। ଆପଣ ଯେତେବେଳେ ରେସିପିଟା ପକାଇବେ, ଯେତେବେଳେ କରିବେ, ବହୁତ ଭଲ ଲାଗିବ। ଏବଂ 2ଟି କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଅନୁସାରେ, ଆପଣଙ୍କର ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଶୁଖିଲା ଲଙ୍କାକୁ ସ୍କିପ୍ କରିବା ପାଇଁ ଚେଷ୍ଟା କରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୁଇଁ ଗୁଡ଼ାକୁ କାଟି ନେଇଛି ଭଲ ଭାବରେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁକୁ ଗୋଟେ ମନେ ରଖିବେ ଫ୍ରେଣ୍ଡସ୍, ଛୁଇଁକୁ କାଟି ସାରିଲା ପରେ ତାକୁ ପାଣିରେ ସଙ୍ଗେ ସଙ୍ଗେ ପକାଇବେନି କି ଧୋଇ ଆଣିବେନି। ଯଦି ଧୋଇଦେବେ କି ପାଣିରେ ପକାଇ ରଖିବେ, ତାହେଲେ ଛୁଇଁଟା ରାଇଁଆ, ଅର୍ଥାତ୍ ଯେମିତି ରାଗୁଆ ରାଗୁଆ ଟାଇପ୍ର ଲାଗିବ, ତ ରେସିପିଟା ଆପଣଙ୍କର ଜମା ଭଲ ଲାଗିବ ନାହିଁ। ଆଉ ଗୋଟେ ଏଇଠି ଦେଖନ୍ତୁ, ସବୁ ଚୋପା ଛୁଇଁର ଯେତେ ଚୋପା ଛଡ଼େଇବେ, ପୁରା ଚୋପା ଛଡ଼େଇ ନେବେନି ସବୁଆଡ଼ୁ, କିଛି କିଛି ଚୋପା ଗୋଟେ ସାଇଡ଼୍ କରି ରଖିଦେବେ। କାହିଁକିନା ଯଦି ଆପଣ ପୁରା ଚୋପା ଛଡ଼େଇ ନେବେ, ତାହେଲେ ଛୁଇଁଟା ପୁରା ମେଲ୍ଟ ହେଇଯିବ, ଆଉ ସେଇଟା ଚାରିଆଡ଼େ ମାନେ ପୁରା ମେଲ୍ଟ ହେଇକି ପୁରା ଭାଙ୍ଗିଯିବ, ଛୁଇଁ ଗୋଟା ରହିବନି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଧଳା ସୋରିଷ ନେଇଥିଲି, ଜିରା ଆଉ କଞ୍ଚା ଲଙ୍କା, ଏସବୁକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାୱାକୁ ଫ୍ରେଣ୍ଡ ସବୁବେଳେ ଗରମ କରିକି ଗରମ କରି ନେଇଛି ଏଇଠି। ଏଠି ଫ୍ରେଣ୍ଡସ୍, ଆମେ ତେଲ ପକାଇବା ନାହିଁ, ବୁଝିଲେ? ଏଇଠି ଆମେ ତାୱାକୁ ଗରମ କରି ଡାଇରେକ୍ଟ ତ ବ୍ୟାଟରଟା ଯେଉଁ ମୁଁ ବନେଇଛି, ମୁଁ ସୋରିଷ, ଜିରା ଆଉ ଲଙ୍କାର ବ୍ୟାଟରଟା ଯେଉଁ ବନେଇଥିଲି, ସେଇ ଡାଇରେକ୍ଟ ବ୍ୟାଟରଟାକୁ ଆପଣ ପକାଇଦେବେ। ଏବଂ 1 ଚାମଚ ହଳଦୀ ଏଠି ମୁଁ ପକାଇଛି। 2 ଚାମଚ ଲୁଣ ଦେବେ। ଆପଣଙ୍କ ଯେତିକି କ୍ୱାଣ୍ଟିଟି ଆପଣ କରିଥିବେ ଫ୍ରେଣ୍ଡସ୍, ସେତିକି କ୍ୱାଣ୍ଟିଟି। ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିବେ, ବେଶୀ ବ୍ୟାଟର ବନେଇବେ ନାହିଁ, କାହିଁକିନା ଏଠି ମୁଁ 2 ଚାମଚ ଲୁଣ ଦେଇଛି। ବେଶୀ ବ୍ୟାଟର ବନେଇବେ ନାହିଁ, କାହିଁକିନା ବେଶୀ ବ୍ୟାଟର ଯଦି ଆପଣ କରିଦେବେ, ତାହେଲେ ଛୁଇଁଟା ସିଝିବା ପାଇଁ ଟାଇମ୍, ମାନେ ଛୁଇଁଟା ତ ସିଝିଯିବ କିନ୍ତୁ ବ୍ୟାଟରଟା ରହିଯିବ। ହେଲେ କ'ଣ ବେଶୀ ସିଝିଯିବ ଛୁଇଁ ଆଉ ଛୁଇଁଟା ଘାଣ୍ଟିଯିବ। ତେଣୁ ଛୁଇଁକୁ ଦେଖିକି ବ୍ୟାଟରଟା ବନେଇବେ। ଫ୍ରେଣ୍ଡସ୍, ମୁଁ ସେଇ ଯେଉଁ ପିଆଜ ବାଟିଥିଲି, ବାଟିକି ରଖିଥିଲି, ସେଇଟାକୁ ବି ପକାଇଦେଲି। ଏବଂ ଏ ଯେଉଁ ଆପଣଙ୍କ କାଶ୍ମୀର ମିର୍ଚ ମୁଁ ରଖିଥିଲି 1 ଚାମଚ, ତାକୁ ବି ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ନେବି। ଭଲ ଭାବରେ ତାକୁ ଗୋଳେଇ ଦେଲେ ସେଇଟା ଆପଣଙ୍କ ଚାରିଆଡ଼େ ଖେଳେଇ ହେଇଯିବ। ଫ୍ରେଣ୍ଡସ୍, ପିଆଜକୁ କଷିବେନି କି କିଛି କରିବେନି, ଏମିତି ହିଁ ଗୋଟା ପିଆଜ କଞ୍ଚା ଯେଉଁ ଛେଚିଥିବେ ସେଇଟା ହିଁ ପଡ଼ିବ। ଦେଖନ୍ତୁ, ମୁଁ ବହୁତ କେମିତି ସେ ଗୋଳେଇ ନେଇଛି ସବୁ। ଦେଖିବେ କେତେ ସୁନ୍ଦର ଗୋଳେଇ ହେଇଗଲା। ତାପରେ ଫ୍ରେଣ୍ଡସ୍, ତାକୁ କଭର୍ କରିନେବେ। ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫ୍ଲେମ୍କୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ ହିଁ ରଖିବେ, ହାଇ କରିବେନି, ସିମ୍ ହିଁ ରଖିବେ, ସିମ୍ରେ ହିଁ ଫୁଟେଇବେ ରଖି। ଏ ଦେଖନ୍ତୁ, ମୁଁ କଭର୍ କରିନେଇଥିଲି ସିମ୍ ରଖିକି। ଫୁଟିଗଲା କେଡ଼େ ସୁନ୍ଦର। ଏବଂ ଫୁଟିଗଲା ପରେ ଭଲ ଭାବରେ ବ୍ୟାଟରଟା, ଆପଣ ଛୁଇଁ ଗୁଡ଼ାକୁ ଗୋଟେ ଗୋଟେ କରି ପକାଇଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବ୍ୟାଟରଟା କେତେ ଆମାଉଣ୍ଟର କରିଛି। ଆପଣଙ୍କ ଛୁଇଁଟା ପୁରା ବୁଡ଼ିବନି, ଛୁଇଁଟା ଏମିତି ଅଧା ଅଧା ବୁଡ଼ୁଥିବ। ଯଦି ବି ଫ୍ରେଣ୍ଡସ୍ ବ୍ୟାଟରଟା ଯଦି ବେଶୀ ହେଇଗଲା, ଦେଖିଲେ ଆପଣ ଛୁଇଁଟା ସିଝିଗଲାଣି, ଛୁଇଁ ସବୁ ସିଝିଗଲାଣି, ବ୍ୟାଟରଟା ବେଶୀ ହେଇଛି, ତାହେଲେ ଆପଣ ଫ୍ଲେମ୍କୁ ହାଇ କରିଦେଇ ପାରିବେ। କିନ୍ତୁ ଆପଣ ଯେତେ ସିମ୍ କରି ବ୍ୟାଟରଟା ଅନୁସାରେ, ଛୁଇଁ ଅନୁସାରେ ବ୍ୟାଟର ବନେଇବେ, ସେତେ ଭଲ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ମଝିରେ ତାକୁ କଭର୍ କରିନେଇକି ତାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, କାଳେ ଛୁଇଁଟା ଲାଗିଯିବ ତଳୁ, ଯେହେତୁ ଆମ ବ୍ୟାଟରଟା କମ୍ ରହୁଛି। ଫ୍ରେଣ୍ଡସ୍, ଏଠି ଛୁଇଁଟା ସିଝି ନାହିଁ, ସେଥିପାଇଁ ଆଉ ଟିକେ ମୁଁ ତା ତାକୁ 5-10 ମିନିଟ୍ ପାଇଁ କଭର୍ କରି ଆଣିବି। ଫ୍ରେଣ୍ଡ, ସବୁବେଳେ ମନେ ରଖିବେ ଆପଣଙ୍କ ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋରୁ ମିଡ଼ିୟମ୍ ହିଁ ରଖିବେ, ଜମାରୁ ହାଇ କରିବେ ନାହିଁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରଟା ଦେଖନ୍ତୁ ପୁରା କେମିତି ଛୁଇଁ ସାଙ୍ଗରେ ମିଶି ଆସିଲାଣି ଏବଂ କେତେ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ। ଏଇ ଟାଇମ୍ରେ ଆପଣ ଆଉ କଭର୍ କରିବେନି, କାହିଁକିନା ଛୁଇଁ ଅଲରେଡ଼ି ସିଝି ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି ଛୁଇଁଟା କେମିତି ସିଝିଗଲାଣି ବୋଲି। ଦେଖନ୍ତୁ ପୁରା ଛୁଇଁ ଦେଖନ୍ତୁ, ଆପଣ ଯଦି ବ୍ୟାଟର ଠିକ୍ ରଖିଥିବେ ତାହେଲେ ଛୁଇଁ ମେଲ୍ଟ ହେବ ନାହିଁ, ଗୋଟା ଗୋଟା ହେଇକି ତା'ର ବ୍ୟାଟର ଅନୁସାରେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ଛୁଇଁଟା ସିଝିଯାଇଛି। ଦେଖନ୍ତୁ ବେଶୀ ସିଝି ନାହିଁ, ମାନେ ଯେମିତି ନର୍ମାଲ୍ ଛୁଇଁଟା ଆମ ସିଝି ହେଇଯାଏ ସେମିତି ଛୁଇଁଟା ସିଝିଛି ଏବଂ ବ୍ୟାଟର ମଧ୍ୟ ଆପଣଙ୍କର ତା ସହିତ ମିଶିଗଲାଣି ଛୁଇଁ ସହିତ। ଦେଖିଲେ ଫ୍ରେଣ୍ଡସ୍ କେତେ ସୁନ୍ଦର ବ୍ୟାଟରଟା ପୁରା ଛୁଇଁ ସବୁ ଛୁଇଁ ସହିତ ବ୍ୟାଟରଟା ପୁରା ଗୋଳେଇ ହେଇଯାଇଛି। ଆଉ ଏମିତି ଭାବରେ ରଖିକି ହିଁ ଆପଣ କାଢ଼ି ନେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ କରିବା। ଏମିତି ବ୍ୟାଟର ରହିବ, ପୁରା ଶୁଖେଇବେନି। ବ୍ୟାଟରଟା ଏମିତି ଟିକେ ଠିକ୍ ରହିବ, ଟିକେ ବସଳିଆ ବସଳିଆ ହେଇକି ଛୁଇଁ ଭିତରେ ଲାଗିଥିବ, ଛୁଇଁ ସାଙ୍ଗରେ ସେମିତି ହିଁ ବ୍ୟାଟରଟାକୁ ଆପଣ କାଢ଼ି ନେବେ, ପୁରା ଲଗେଇବେନି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଛୁଇଁଟାକୁ କେମିତି ବ୍ୟାଟର ଥିବା ପରି ଦେଖନ୍ତୁ ଲାଗିଛି ମସଲା ଗୁଡ଼ା, ସେମିତି ମୁଁ କାଢ଼ିଛି। ଏମିତି ହିଁ କାଢ଼ିକି ରଖିବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖୁଛନ୍ତି ଫ୍ରେଣ୍ଡସ୍, ଛୁଇଁଟା କେମିତି କେତେ ସୁନ୍ଦର ପୁରା କଲର୍ଟା ଦେଖାହେଉଛି। ଏଇଠି ଫ୍ରେଣ୍ଡସ୍ ଆମେ କ'ଣ କରିବା, ତାୱାକୁ ପୁରା ଗରମ କରିନେବା, ସେଇ ସ୍ଲୋରେ ହିଁ ରଖିବେ। ଏବଂ ପୁରା ତାୱା ଗରମ କରିସାରିଲା ପରେ ଗୋଟେ ଛୋଟ ଚାମଚ, ବେଶୀ ତେଲ ଫ୍ରେଣ୍ଡସ୍ ଜମାରୁ ଦେଇ ରୋଷେଇ କରାଇବେନି, କାହିଁକିନା ତେଲ ଆମେ ଯେତେ କମ୍ ୟୁଜ୍ କରିବା ଆମ ରେସିପି, ତେଲ ଲୁଣ ମସଲା, ସେତେ ଆମ ରେସିପିଟା ହେଲ୍ଦି ରହିବ, ସ୍ୱାଦିଷ୍ଟକର ରହିବ ବି, ହେଲ୍ଦି ବି ରହିବ ଏବଂ ଘରେ ସମସ୍ତେ ଖାଇପାରିବେ। ଆପଣଙ୍କ ଘରେ ପେସେଣ୍ଟମାନେ ବି ଖାଇପାରିବେ ଏବଂ ସୁସ୍ଥ ଲୋକମାନେ ବି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତାତିଗଲାଣି କଡ଼େଇଟା ବି। ମୁଁ ତାତିଗଲା ପରେ ତେଲଟା ପକାଇଲି ଏବଂ ତେଲଟା ପକାଇ ଚାରିଆଡ଼େ ଘାଣ୍ଟି ନେଲି ଏବଂ ତେଲଟା ପୁରା ଗରମ ହେଇଗଲା ପରେ ମୁଁ ଏବେ ସେଇ ଯେଉଁ ଛୁଇଁକୁ ରଖିଥିଲି ସେ ମସଲାକୁ, ସେଇଆକୁ ଗୋଟେ ଗୋଟେ କରି ପକାଇଦେବି। ଫ୍ରେଣ୍ଡସ୍ ଏକାଥରେ ସବୁ ପକାଇବେନି, ଯେମିତି ଯେଉଁଟାକି ଗୋଟେ ଗୋଟେ ହେଇକି ରହିବ ସେଇଭଳିଆ ପକାଇକି ଜଷ୍ଟ ଟିକେ, ବେଶୀ ଆପଣଙ୍କର ତେଲ ଦରକାର ପଡ଼ିବନି ଏଥିରେ ଜମା। ପୁରା ଯେମିତି ମୁଁ ଗୋଟେ ଛୋଟ ଚାମଚ ଦେଇଛି ସେତିକି ହିଁ ତେଲରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆପଣ ଛୁଇଁ ପକାଇକି ଭାଜିବେ, ଗୋଟେ ଗୋଟେ କରି ଭାଜିବେ, ହେଲେ ଆପଣଙ୍କୁ ନଡ଼ିଆକୁ ସୁବିଧା ହେବ। ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ଘୋଡ଼େଇବେନି ଆଉ କଭର୍ କରିବେନି, ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବେ ଏବଂ ମଝି ମଝି ତାକୁ ଟିକେ ଓଲଟେଇ ଆଣିବେ। ଟିକେ ଲାଗିଗଲା ବେଳକୁ କଡ଼େଇରେ ଓହ୍ଲେଇବେ, ପୁରା ଲଗେଇବେନି ଫ୍ରେଣ୍ଡସ୍, କାହିଁକିନା ଆମେ ପୁରା ଭାଜିବୁନି ଏଟାକୁ, ଜଷ୍ଟ ଧର ଭଜା ଭଳିଆ ସେଟା ହେବ। ହେଲେ ମସଲାଟା ଆପଣଙ୍କର ପୁରା ମାନେ ନା କଞ୍ଚା ଲାଗିବ ନା ବେଶୀ ମାନେ ପୋଡ଼ିଗଲା ଭଳିଆ ଲାଗିବ, ବହୁତ ସୁନ୍ଦର ଟେଷ୍ଟ ଆସିବ ମସଲାର ତା ଛୁଇଁ ସହିତ। ଏମିତି ଟିକେ ଟିକେ ତାକୁ ବୁଲେଇ ଦେବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛୁଇଁ ସୋରିଷ ବଟା ରେସିପି କେତେ ସୁନ୍ଦର ତିଆରି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୋର ଯଦି ଆଜି ଏଇ ଛୁଇଁ ସୋରିଷ ବଟା ଭଜା ରେସିପିଟା ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଲାଇକ୍ କମେଣ୍ଟସ୍ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ରହୁଛି, ଧନ୍ୟବାଦ।